ଇଏ ହେଉଛି ବାଲେଶ୍ୱର ରେମୁଣାରେ ହାତିଆଗଣ୍ଡ ପଡ଼ିଆ। ଆପଣ ଜାଣିଥିବେ ଯେ ଏତେ ଲୋକ ଏଠି ଛିଡ଼ା ହେଇଛନ୍ତି, ଏହାର କାରଣ କ'ଣ? କାହିଁକି ଏତେ ଲୋକଙ୍କର ଏଠି ଭିଡ଼ ଜମିଛି ଏବଂ ଲାଇନ୍ ଲଗେଇ କାହିଁକି ସବୁ ଛିଡ଼ା ହେଇଛନ୍ତି? ଏ କଥା ଜାଣିଲା ପରେ ଆପଣଙ୍କୁ ହୁଏତ କିଛି ତାଜୁବ ଲାଗୁଥାଇପାରେ କି ଇଏ ଯେଉଁ ଲାଇନ୍ ଛିଡ଼ା ହେଉଛି, ଇଏ କୌଣସି ବା ଯେଉଁ ରିଲିଫ୍ ବା କୌଣସି ମେଡ଼ିକାଲ ବା ଡାକ୍ତରଖାନାର ଏ ଲାଇନ୍ର ଚିତ୍ର ନୁହେଁ। ଏ ଚିତ୍ର ହେଉଛି ଯେ ଏଇଠାରେ ଯେଉଁ ଆଳୁ ବଜାରର ଆଳୁର ବୁରା ଦାମ୍ ରହିଛି ଯେତେବେଳେ 650 ଟଙ୍କା, ଏଇ ଯେଉଁ ଜାଗାରେ ଆପଣ ଭିଡ଼ ଦେଖୁଛନ୍ତି ଏବଂ ଟ୍ରକ୍ ଦେଖୁଛନ୍ତି, ଏ ଆଳୁ ବୁରାର ମୂଲ୍ୟ ହେଉଛି 300 ଟଙ୍କା, ଯେଉଁଥିପାଇଁ ଲୋକମାନେ ଟିକେ ଶସ୍ତାରେ ଆଳୁ ପାଇବା ପାଇଁ ସେମାନେ ଏ ଲାଇନ୍ ଲଗାଇଛନ୍ତି। ଏବଂ ଏ ଆଳୁ ପଶ୍ଚିମବଙ୍ଗରୁ ଆସୁଛି ଏବଂ ଏଠିକାର ଜଣେ ବେପାରୀ ଏ ଲୋକଙ୍କୁ ଶସ୍ତାରେ କିଭଳି ଭାବେ ଆଳୁ ଯୋଗାଇ ଦେବେ ତ ସେଥିପାଇଁ ବ୍ୟବସ୍ଥା କରିଛନ୍ତି। ଏବଂ ଲୋକ ଏକଥା ଜାଣିଲା ପରେ ଇଏ ଭିଡ଼ ଜମିଛି, ଆଗୁଆ 300 ଟଙ୍କା ଦେବେ ଏବଂ ସେମାନଙ୍କୁ ଗୋଟେ ଟୋକନ୍ ଦିଆଯିବ, ସେ ଟୋକନ୍ ଦେଖାଇକି ସେମାନେ ଆଳୁ ନେବେ। ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା ମୁଁ ଇଏ ଯେଉଁ ଆମେ ଦେଖୁଛୁ ନାଲି ରଙ୍ଗ ଟିକେ ମାନେ ଟୋକନ୍ ଦେଖାଉଛନ୍ତି, ଇଏ 300 ଟଙ୍କା ଲେଖାଯାଇଛି, ଇଏ ଟୋକନ୍ ଆପଣ ଏ ଲାଇନ୍ କ'ଣ ପାଇଁ ଦେଇଛନ୍ତି? ଏ ଆଳୁ ନେବା ପାଇଁ ଦିଆହେଇଛି, କାଲି ଟୋକନ୍ କଟା ହେଇଥିଲା, ତେଣୁ ଆଜି ଲାଇନ୍ ଦେଇଛି, ହେଲେ ଆଳୁ ନେବା ଆଉ। ଆଳୁ କେତେ ଟଙ୍କାରେ ମିଳୁଛି? 300 ଟଙ୍କା। ବାହାରେ କେତେ ଟଙ୍କା ଆଳୁ? ବାହାରେ 650 ଟଙ୍କା ନେଉଛନ୍ତି ବସ୍ତା। କେମିତି ଶସ୍ତାରେ ଏତେ କେମିତି ଜାଣିବୁ ତାର ମାଲିକ ତାର ଦେଉଛି, ଆମେ ଆଉ ଜାଣିଛେ ନା? ହଁ ଛିଡ଼ା ହେଇଛି ସକାଳୁ ଆଉ। କେତେ ସମୟ ହେଲା ଛିଡ଼ା ହେଲେଣି ଆପଣ? ଏ ଅଧଘଣ୍ଟା ହେଲା ଛିଡ଼ା ହେଇଛି। ଆପଣ ମାନେ ଟୋକନ୍ ବି ଆଣିଛନ୍ତି? ମୁଁ ବି ସେ ରାତିରେ କାଟିଥିଲି କୁପନ୍, ଆଉ ଆସିକି ଠିଆ ହେଇଛି ନେବା ପାଇଁ, ଆଳୁ ନେବା ପାଇଁ। କାଲି ରାତିରେ କାଟିଥିଲି, ଏରକ ତ 650 ଟଙ୍କା, 650-680 ନେଉଛନ୍ତି, ଆଉ ଏଇଟା ଶସ୍ତାରେ ଟିକେ ମିଳୁଛି 300 ଟଙ୍କା ଦେଇକି, ସେଥିପାଇଁ ଠିଆ ହେଇଛେ। ବଜାରରେ ଦାମ୍ ହେଉଛି ଆଳୁ ହେଉଛି 17 ଟଙ୍କା, ଏଠି ତ ମିଳୁଛି ଆମକୁ 50 କିଲୋକୁ 300 ଟଙ୍କା, ତ ଆମେ ଶସ୍ତା ବୋଲି ନେଉଛେ, ଛୁଟି ଆଳୁ ଟିକେ ହେଉଛି ନେଉଛେ କିନ୍ତୁ ଏଠୁ ଆଉ ଶସ୍ତା ସମସ୍ତେ ନେଉଛନ୍ତି, 300 ଟଙ୍କା ଲେଖା ନେଉଛନ୍ତି ଆଳୁ ଆଉ। ଆଉ ତେଣୁକରି ଆମେ କାଲି ଶୁଣିଥିଲେ, ଖବର ପାଇଥିଲେ, ଆଜି ସେଥିପାଇଁ ଆସିକି ଶସ୍ତା ହେଲା ବୋଲି ଦିବୁରା ବହି ନ। ହଁ ଦିବୁରା ମାନେ ଆମ ନିଜର ଘର ଗୋଟେ ରହିବ, ଆଉ ଗୋଟେ ଯିବ ବଡ଼ ଭାଇଙ୍କ ଘରକୁ ଆଉ। ଆଜ୍ଞା କୁଆଡେ ଆସିଛନ୍ତି? ଆଜ୍ଞା ଏଇ ଆଳୁ ନେବା ପାଇଁ। ଆଳୁ? ଆଜ୍ଞା ଆଳୁ ମିଳୁଛି, ଆପଣ କେଉଁଠୁ ଆସିଛନ୍ତି? ଏଇଠୁ ରେମୁଣାଗୁଲିରୁ ଆସିଛୁ। ଆଳୁ ରେମୁଣାଗୁଲିରୁ ଆସିଛେ, ଆଳୁ ନେବା ପାଇଁ ଶୁଣିକି ଆସିଲେ ଯେ ଏଠି 300 ଟଙ୍କାରେ ଆଳୁ ବୁରା ମିଳୁଛି, ଯେ ଏଠି ମାର୍କେଟରେ ଆଜି 18 ଟଙ୍କା କେଜି ବିକ୍ରି ହେଉଛି, ଯଦି ଆମେ 300 ଟଙ୍କାରେ ପାଉଛେ ତେଣୁ ସେଇଥିପାଇଁ ନେବା ପାଇଁ ଆସିଛେ। ଆଜ୍ଞା ଏତେ ବୁରା ନେବେ କ'ଣ ମିଳିବ ସବୁ ଭାବୁଛେ? ଦୁଇ ବରା ନେବା ଖାଇବା ପାଇଁ ଘରେ ଆଉ। ଶସ୍ତା ହେବ ନା କ'ଣ? ବହୁତ ଶସ୍ତା ଆଜ୍ଞା, ମାର୍କେଟରେ ଏଇ ଛୋଟ ଆଳୁ ଆଜି 12-14 ଟଙ୍କାରେ ବିକ୍ରି ହେଉଛି, ଯେଉଁଠିକି ଏଠି ଶସ୍ତାରେ ମିଳୁଛି। କେତେବେଳୁ ଲାଇନ୍ ଲଗେଇଲେଣି? ସକାଳ 7ଟାରୁ ଲାଇନ୍ ଲଗେଇଲୁଣି। ଆଜ୍ଞା ମିଳିନାହିଁ ଏପର୍ଯ୍ୟନ୍ତ? ଆଳୁ ଏପର୍ଯ୍ୟନ୍ତ ମିଳିନାହିଁ। ମନରେ ଆସୁଥିବ କି ସରିଯିବ କି ଆଳୁକୁ ମିଳିବ କି ନାହିଁ, ଏ କଥା ଆସୁ ନାହିଁ? ହଁ ମନରେ ଆସୁଥିଲେ ବି ଆଶା ଅଛି ନିଶ୍ଚିତ ମିଳିଯିବ ବୋଲି। ଆଜ୍ଞା ମାନେ ଏତେ ଆଗରୁ ଆସିକି ଛିଡ଼ା ହେଲେଣି ମାନେ ଆସୁଛି, ନିଶ୍ଚିତ ଭାବରେ ମିଳିଯିବ। ଆଜ୍ଞା ଦେଖୁଛନ୍ତି କି ଯେଉଁ ପଛଆଡ଼େ ଯେଉଁ ବୁରା ରହିଛି ପାଖାପାଖି, ଏଇ ଯେଉଁ ବଡ଼ କଣ୍ଟେନର ଗାଡ଼ି ରହିଛି, ଏ ଗାଡ଼ିରେ ପାଖାପାଖି 600 ବୁରା ଆଳୁ ରହିଛି ଏବଂ ଲୋକ ଏଠି ନେବା ପାଇଁ ବହୁତ ଲାଇନ୍ ଲଗେଇଛନ୍ତି। ଏବଂ ଯେଉଁମାନେ ଆଜି ଆଳୁ ନେବା ହେଉଛନ୍ତି ସେମାନେ ମଧ୍ୟ ନିରାଶ ହେବେ ନାହିଁ, କାହିଁକିନା ଏମାନଙ୍କର ଯେଉଁମାନେ ରହିଗଲେ ବାକି ଆଳୁ ପାଇବେ ନାହିଁ, ସେମାନଙ୍କ ପାଇଁ ଟୋକନ୍ର ବ୍ୟବସ୍ଥା କରାଯାଇଛି, ଏ ଟୋକନ୍ ଦେଖାଇଲେ କାଲି ମଧ୍ୟ ସେମାନଙ୍କୁ ଆଳୁ ମିଳିପାରିବ। କିନ୍ତୁ ଯାହା ବି ହେଉ, ଲୋକମାନେ ଯେହେତୁ ଶସ୍ତାରେ ଆଳୁ ପାଉଛନ୍ତି ତ ସେଥିପାଇଁ ଏ ହାତିଆଗଣ୍ଡ ଯେଉଁ ଛକ ରହିଛି ବା ବଜାର ରହିଛି, ଏ ପାଖକୁ ସମସ୍ତେ ଧାଇଁ ଆସୁଛନ୍ତି ଏବଂ ସମସ୍ତେ ବୁରେ ଦିବୁରା ଆଳୁ ସେମାନେ ନେଇଯାଉଛନ୍ତି ସେମାନଙ୍କର ପରିବାରର ଖର୍ଚ୍ଚକୁ ରୋକିବା ପାଇଁ। ବାଲେଶ୍ୱର ହାତିଆଗଣ୍ଡରୁ କ୍ୟାମେରା ପର୍ସନ୍ ଜ୍ଞାନରଞ୍ଜନଙ୍କ ସହ ପ୍ରକାଶ ମହାନ୍ତି, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।